ଆଜ୍ଞା ଗାଁ ଗାଁ ହଉ କି ବହୁତ ଜାଗା ଆଜ୍ଞା ମୁଁ ବି ଦେଖିଛି ଯେତେବେଳେ ରାସ୍ତାରେ ମୁଁ କୁଆଡ଼େ କୁଆଡ଼େ ଯାଉଥାଏ ଦେଖେ କି ବସ୍ ଥିବ ସେଇଠି ଲୋକମାନେ ସବୁ ଗଦା ହେଇଥିବେ ସେଇଠି ଯାଇକି ଲୋକମାନେ ବଲ୍କୁ ଏମିତି କରିକି ବ୍ଲଡ଼୍ ଦେବାର ସେମାନେ ଏତେ କଥା କରିବାର କାରଣଟା ହେଉଛି କି ଏ ମାତ୍ର ବ୍ଲଡ଼୍ ଯୋଗୁଁ କାହାର ଜୀବନ ଆକା ନଯାଉ ଆଉ ଗଭର୍ଣ୍ଣମେଣ୍ଟର ସବୁ ବ୍ଲଡ଼୍ ବ୍ୟାଙ୍କରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁମାନେ ସବୁ ବ୍ଲଡ଼୍ ଦେବେ ସେମାନଙ୍କୁ ବଢ଼ିଆ ବଢ଼ିଆ କାର୍ଡ଼ ବି ମିଳିବ ତାଙ୍କୁ ବି ଫ୍ରି ଅଫ୍ କଷ୍ଟ ବ୍ଲଡ଼୍ ମିଳିବ ଆଉ ଯେଉଁମାନେ ସେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିବେ ତାଙ୍କୁ ଫ୍ରି ମିଳିବ ଆର ଯଦି କୌଣସି ବାହାର ହସ୍ପିଟାଲର ମାନେ ପ୍ରାଇଭେଟ ହସ୍ପିଟାଲର ଲୋକମାନେ ସେଠିକି ବ୍ଲଡ଼୍ କିଣିବାକୁ ଯାଆନ୍ତି ତାଙ୍କୁ ମାତ୍ର 250 ବ୍ଲଡ଼୍ ମିଳେ କିନ୍ତୁ ଆପଣ ମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଏମିତିଆ ଟାଇମ୍ରେ ବି ମାନେ ଏବେ ଦେଖ କରୋନା ଗୋଟେ ଜିନିଷ ଗଲା ଲୋକମାନଙ୍କୁ ଶିଖେଇ ଦେଇ ଗଲା ଯେ ଭାଇ ଏଠି କେହି କାରଣ ନୁହଁ ପଇସା ପତ୍ର ତୁ ଭାଇ ଯେତେ ରଖିଥା ଗୋଟେ ରୋଗକୁ ନିଅଣ୍ଟ ତାଇଁରେ ଧିଏରେ ବି ଏମିତିଆ ଲୋକ ବି ହସ୍ପିଟାଲରେ ଅଛନ୍ତି 250 ବ୍ଲଡ଼୍କୁ 2500 ବିକିବା ପାଇଁ ଏମାନେ ପୁରା ଲୋକମାନଙ୍କୁ ପୁରା ବାଧ୍ୟ କରିଦେଉଛନ୍ତି ଆରେ ଭାଇ ଦେଖ ଯାହାର ରୋଗୀ ମେଡ଼ିକାଲରେ ପଡ଼ିଥିବ ତାକୁ କେତେ ମୁଣ୍ଡ ପୁରା ଖରାପ ହେଇଯାଉଥିବ ଭାଇ 1,00,000 ନେଇଦେଲେ ମୋର ଲୋକ ବଞ୍ଚିପଡ଼ୁ ହେଲେ ଯେତେବେଳେ ରକ୍ତ ଦରକାର ପଡ଼ୁଥିବ ଇଏ ହେଲେ ଯାଉଛନ୍ତି ସେଇଠି ସେ ଲୋକଟା କିଣ କରୁଛି ଗୋଟେ ବ୍ଲଡ଼୍ ପ୍ୟାକେଟ୍କୁ 2,500 ନେଉଛି ହେଲେ ଗୋଟେ ଲୋକଟା କିଣ 2 ବ୍ଲଡ଼୍ ପ୍ୟାକେଟ୍ ନେଇଛନ୍ତି ତେଣୁ 5,000 ନେଇଯାଇଛି ଆର ଯେତେବେଳେ ସେ ଟୋକନ୍ ମାଗିଛନ୍ତି ସେଇଥିରେ ଗୋଟେ ଟୋକନ୍ଟେ ବି ଦେଇଦେଇଛନ୍ତି ତେଣୁ କେମିତିଆ କାଢ଼ୁଆ ଲୋକ ଭାବ ତୁମେ ଆରେ ଲୋକମାନେ କ'ଣ ଭାବିବେ କି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତା କରୁଛନ୍ତି ହେଲେ ସେ ଭାଇନା କ'ଣ କଲେ ଚାଲାକ୍ ପଡ଼ିକି ଗୋଟେ ଜାଗାରେ କମ୍ପ୍ଲେନ୍ କରିଦେଲେ ଆଉ ତାପରେ ଭାଇ ତାଙ୍କ ମୁହଁକୁ ଏତିକି ଚାମୁଚିଅର ବି ଲାଜ ସରମ ନାହିଁ ପୁରା ଆରାମରେ ପାନ ଚୋବେଇ ଚୋବେଇ ଗାଡ଼ିରେ ବସୁଛନ୍ତି ଦେଖୁନାହାନ୍ତି ଆଉ ତମେ କଣ ମାମୁ ଘର ଚଉରି ଚକା ଚକା ଭଉଁରୀ ଖେଳୁଥିଲ ସେଇଟା ଜାଣିପାର ନା ତମକୁ ମାମୁ ମାନେ ଟାଣି ଟାଣି ନେଇଯାଉଛନ୍ତି ଆରେ ସେ ରକ୍ତ କିଏ ବିକୁଥିଲା ମୋର ତ ଇଚ୍ଛା ହଉଛି ତମ ଦେହରେ ସାଲୁନ୍ ଲଗେଇ ସବୁ ରକ୍ତ ବିକି ଦବାକୁ ତମକୁ ଟିକେ ଲାଜ ସରମ ନାହିଁ ଗଭର୍ଣ୍ଣମେଣ୍ଟ ଜାଗାରେ କାମ କରୁଛ ସେଇଠି ଫ୍ରିରେ ବ୍ଲଡ଼୍ ଦଉଛନ୍ତି ତାଇଁରେ ବି ତମେ 410 ରକ୍ତକୁ 2,500 ଦେଇକି ବିକୁଛ ତମେ ଏତେ ନେଲା ଗଲା ଏବେ ଯାଅ ଯାଅ ଆରେ ଯୋଉ ଭାଇନା ଏକ ତ ଧରା ପକେଇଛନ୍ତି ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଥିଲା ସିଏ 4 ଦିନ ତାଙ୍କ ସାଙ୍ଗରେ ଲିଙ୍କରେ ଆସିଲେ ସିଏ ତାଙ୍କୁ 3,000 ନେଇ ଗୋଟେ ବ୍ଲଡ଼୍ ଦେଲେ ସେଇଠି ସେ ଭାଇ କହିଲେ ଯେ କାଲି ଗୋଟେ ବ୍ଲଡ଼୍ ମୁଁ ନେଇଥିଲି ମୋଠୁ ସେ 3,000 ନେଇଛନ୍ତି ମୁଁ କହିଲି ସେ ପ୍ରମାଣଟା ଆପଣ ମୋତେ ଦେବେ ନା ହଁ ଦେବି ସେଠୁ ମୁଁ 5:00 ବେଳେ ସାର୍ଙ୍କୁ ଏଠୁ ଜଣେଇ ଏଠୁ ଷ୍ଟାଫ୍ ନେଇକିରି ମୁଁ 5,000 ଦେଇକିରି ତାଙ୍କର ଟୋକନ୍ ଆଣିଲି ସେ ଯେଉଁ ଟୋକନ୍ ମୋତେ ଦେଲେ ସେଥିରେ ଲେଖା ହେଇଥିଲା ଜେ ବି ତା ଫୁଲ୍ ଫର୍ମ ତ ମୁଁ କହିପାରିବି ନାହିଁ ଜେ ବି ଲେଖା ହେଇଥିଲା ଆମର ବ୍ଲଡ଼୍ର ରେଟ୍ ହେଉଛି 410 ପ୍ରାଇଭେଟ୍କି ଯିବା ପାଇଁ 410 କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ମାଗଣା ଭାଇମାନେ ଆ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଟିକେ ଖୁସି ହେବି ଭାଇ ସିଏ ବରା ଅତି ଚାଲାକିଆ ନକୁ 450 ବ୍ଲଡ଼୍କୁ 2,500 ନେଇଯାଉଛନ୍ତି ହେଇଡ଼ି ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ରକ୍ତ ମିଳିବ ତ ସାର୍ ଏଠି ବହୁତ ବହୁତ କଷ୍ଟ ହେଉଛି ଏଠି ଲାଇନ୍ ଦେଇକି ରକ୍ତ ଆଣିବା ପରେ ତାପରେ ପୁଣି ଯେଉଁ ପଇସା ପତ୍ର ଇଏ କରୁଛନ୍ତି ସେମାନେ ଚାର୍ଜ କରିବାକୁ ମାନେ ପଛରେ କହୁଛନ୍ତି କି କାହାକୁ କିଛି ଜଣେଇବନି ଆମକୁ ପଇସା ଦିଅ ଆମେ ଜଲ୍ଦି କରାଇଦେବୁ ଇଏ କରିଦେବୁ ଆଜ୍ଞା ତାଙ୍କର କ'ଣ ଯାଇଛି ଗରିବ ଲୋକଙ୍କର ତୋର ଅବସ୍ଥା ଖରାପ ସିଏ ଦୁଃଖରେ ଅଛନ୍ତି ତାଙ୍କର କ'ଣ ଯାଇଛି ଗୋପାଲ 14 ହେଲାଣି ଷ୍ଟ୍ର ଲଗେଇ ଲଗେଇ କେତେ ଲୋକଙ୍କର ତଣ୍ଟିରୁ ଏ ରକ୍ତ ଶୋଷିଛନ୍ତି ଏ ରକ୍ତ ଦଉଛନ୍ତି ନା ରକ୍ତ ନଉଛନ୍ତି କଟକର କେନ୍ଦ୍ରୀୟ ରେଡ୍ କ୍ରସ୍ ରକ୍ତ ଭଣ୍ଡାରରେ ଭାବନ୍ତୁ ଯଦି ମାତ୍ର କଟକରେ ଏତେ ଚାଲାକ ଲୋକ ଏତେ ପାଠ ପଢା ଲୋକ ଏତେ ଜ୍ଞାନୀ ଲୋକ ଥାଇକି ବି ଏ ଲୋକ 14 ହେଲାଣି ରକ୍ତ ବିକି ଚାଲିଛନ୍ତି ଆଉ ଆଙ୍କୁ କିଏ ଧରିପାରୁନାହାନ୍ତି ଇଏ କେମିତିଆ ଭଦ୍ର ମୁଖା ପିନ୍ଧା ଅଭଦ୍ର ଲୋକ ବୋଲି ଭାବନ୍ତୁ ଯାହାର ଲୋକ ହସ୍ପିଟାଲରେ ପଡ଼ିଥିବ ସେ କି ଅବସ୍ଥା ହେଉଥିବ ଯାହାର ଘର ଲୋକ ପଡ଼ିଛନ୍ତି ଯିଏ ସେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେମାନେ ଆକା ଜାଣିଛନ୍ତି ଆଉ କିଏ ବୁଝିପାରିବେନି ଇଏ ଜମଠୁ ବି ହୀନ ହେ ଇଏ ଲୋକମାନଙ୍କର ପୁରା ପୁରା ରକ୍ତ ଶୋଷି ଶୋଷି ଖାଇଦେବେ ଇଏ ଶୁଣନ୍ତୁ
ରମାକାନ୍ତ ଖୁଣ୍ଟିଆ ଜଣେ ଲୋକ ଅଛନ୍ତି, ତାଙ୍କର ଜଣେ ରିଲେସନ୍ ସେ କେଉଁଝରର, ତାଙ୍କର ଜଣେ ରିଲେସନ୍ ଜଣେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ, ତାଙ୍କର ରକ୍ତ ଦରକାର ପଡ଼ିଲା, ସେ ଆଗରୁ ବି ତାଙ୍କ ଲାଞ୍ଚ ଦେଇକି ପଇସା ନେଇଥିଲେ, କାଲି ତାଙ୍କୁ ଗୋଟେ ଦୁଇଟା ବୋତଲ ଦେବା ପାଇଁ 5000 ଟଙ୍କା ମାଗିଲେ, ସେ ବହୁତ କଷ୍ଟ ଯୋଗାଡ଼ କରିପାରିଲାନି, କାନ୍ଦୁ ନେଇକି ଆମେ ତ ଅଫିସରେ ଆସି ପହଞ୍ଚିଲେ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲୁ, 5000 ଟଙ୍କା ଦେଇକି ସେ କିଶୋରଚନ୍ଦ୍ର ସ୍ୱାଇଁକି ଆମେ ଆରେଷ୍ଟ କରିଛୁ। ୟାଙ୍କର କିଅଣ ଯାଇଛି ଦେଖୁନାହାନ୍ତି, କେତେ ପୁରା ଚାଲାକି ହେଇକି ପୁରା ଯାଉଛନ୍ତି, ଆଉ ଗାଡ଼ିରେ କେମିତି ପୁରା ରାଜକୀୟ ଢଙ୍ଗରେ ବସି ପଡ଼ୁଛନ୍ତି, ମୁହଁରେ ଚାମଚିଆର ଲାଜ ଶରମ ଆକା ନାହିଁ। ଯାହା ହାବୁଡ଼ରେ ବି ପଡ଼ୁଛନ୍ତି କି ଲାଞ୍ଚ ନବା ପାଇଁ କି ଚେଷ୍ଟା କରୁଛନ୍ତି, ଏଇଟା ତ ଲାଞ୍ଚ ନୁହେଁ, ଏଇଟା ଗୋଟେ ଅପରାଧ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ, ଲୋକମାନେ ରକ୍ତ ଡୋନେଟ୍ କରୁଛନ୍ତି, ଇଏ ମାଗଣା ରେଡ଼୍କ୍ରସ୍ ରକ୍ତକୁ ପଇସା ଦେଇକି ପୁଣି ଡବଲରୁ ଟ୍ରିପଲ ପଇସା, କ'ଣ ଆହୁରି କେତେ କେତେ ଡବଲ ପଇସା, 14 ବର୍ଷ ହେଲାଣି ଇଏ ଯୋକ ରକମେ ଲୋକମାନଙ୍କଠୁ ମାନେ ଟଙ୍କା ଶୋଷି ସାରିଛନ୍ତି ପୁଣି ଏଇ ରକ୍ତ ପାଇଁ। ମୁଁ କହୁଛି କି ଏମିତିଆ ଲୋକ ଯାହା ହାବୁଡ଼ରେ ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ ପୋଲିସ ଡାକି ତାଙ୍କୁ ଧରେଇ ଦିଅନ୍ତୁ, 14 ବର୍ଷ ହେଲାଣି, କ'ଣ କେହି ବି ତାଙ୍କୁ ଧରିପାରୁନଥିଲେ, ଆଉ ଆଜି ଯେଉଁ ଭାଇନା ବି ତାଙ୍କୁ ଧରିଛନ୍ତି ତାଙ୍କ ପାଇଁ ଗୋଟେ ସିରିୟସଲି ଗୋଟେ ବଡ଼ ନମସ୍କାର ମୋ ତରଫରୁ। ଏମିତିଆ ଲୋକଙ୍କୁ ଜମା ଛାଡ଼ିବେନି, ଆଉ ପୁରା ଉଚିତ ଦଣ୍ଡ ଦେବେ ସେମାନଙ୍କୁ।